ଓଡ଼ିଶାରେ ପହଞ୍ଚିଲା ଶହୀଦ ରାଣା ପ୍ରତାପଙ୍କ ମରଶରୀର। ବାୟୁସେନାର ସ୍ୱତନ୍ତ୍ର ବିମାନରେ ତାଙ୍କ ମରଶରୀରକୁ ଅଣାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ରାଣା ପ୍ରତାପଙ୍କ ମରଶରୀରକୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସେପରି ପୋଲିସ କମିଶନରଙ୍କ ସମେତ ବରିଷ୍ଠ ନେତୃବୃନ୍ଦ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ତାଙ୍କ ମରଶରୀରକୁ ଜନ୍ମମାଟି ତାଲଚେରରେ କୃଷ୍ଣଚନ୍ଦ୍ରପୁର ଗାଁକୁ ନିଆଯାଉଛି। ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ରାଣା ପ୍ରତାପଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କର୍ତ୍ତବ୍ୟ ସମ୍ପାଦନ ସମୟରେ ସୁପ୍ରିମ ସାକ୍ରିଫାଇସ୍ କରିଥିବାରୁ ଆମେ ଆମର ୟୁପିଡ଼ି ଭୁବନେଶ୍ୱର ଯେଉଁ ପୋଲିସ ବାହିନୀ ଅଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ, ତାଙ୍କ ପାଇଁ ଗର୍ବିତ ଅନୁଭବ କଲୁ ଏବଂ ତାଙ୍କ ପରିବାର ପ୍ରତି ଆମର ସମବେଦନା ଜଣାଇଲୁ। ସେ ଓଡ଼ିଶା ପାଇଁ ଏକ ଗର୍ବର ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ଏକ ଅନୁପ୍ରେରଣା ଏବଂ ଉଦାହରଣ ସୃଷ୍ଟି। ଟ୍ରାଜିକ ହାଦସା ହେ ୟେ ନହିଁ ହୋନା ଚାହିଏ ଲେକିନ ଜିସ୍ ତରହ ଗଏ ହେ ଉସକା କାଫୀ ଦୁଃଖ ହେ ପୁରୀ ଦେଶ କୋ ଦୁଃଖ ହେ ଔର ୟହାଁ ଓଡ଼ିଶା ମେଁ ବି ଜବ ରାଣା ଜୀ କି ବଡି ଆଇ ହେ ତୋ ଉନକୋ ବି କାଫୀ ଦୁଃଖ ହୁଆ ହେ ଔର ଉନ୍ହୋନେ ଅପନି ୟହାଁ ଆକର ଲୋଗୋ ନେ एक तरह से अपने आप को भावभीनी श्रद्धांजलि दी उनको। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୃଷ୍ଣଚନ୍ଦ୍ରପୁର ଗାଁରୁ ଆମ ପ୍ରତିନିଧି ତପନ ଦାସ ଯୋଡ଼ି ହେଉଛନ୍ତି। ତପନ, ବର୍ତ୍ତମାନ ସୁଦ୍ଧା ପାର୍ଥିବ ଶରୀର କେଉଁ ସ୍ଥାନରେ ପହଞ୍ଚିଛି, ଗାଁରେ ପହଞ୍ଚିଲାଣି ନା ନାହିଁ? ଯାହା ମୋ ପାଖରେ ସୂଚନା ଅଛି, ବୀର ରାଣା ପ୍ରତାପଙ୍କର ଯେଉଁ ପାର୍ଥିବ ଶରୀର ସେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଭାପୁର ଅଞ୍ଚଳ କିଛି ସମୟ ପୂର୍ବରୁ ଅତିକ୍ରମ କରିଛନ୍ତି ଏବଂ ହୁଏତ ଆଉ କିଛି ସମୟର ବ୍ୟବଧାନ ଭିତରେ ଯେଉଁ ତାଳଚେରର କୃଷ୍ଣଚନ୍ଦ୍ରପୁର ଗାଁ ରହିଛି, ଯେଉଁଠିକି ରାଣା ପ୍ରତାପଙ୍କର ପୈତୃକ ଘର, ସେଇଠାରେ ହିଁ ଆସି ପହଞ୍ଚିବ ପ୍ରଥମେ ଏବଂ ଏଇଠାରେ ହିଁ ଶେଷ ଦର୍ଶନ କରାଯିବା ପରେ ତାଙ୍କର ଯେଉଁ ପୈତୃକ ଘର ରହିଛି ସେଇଠାରୁ ପାଖାପାଖି 200 ମିଟର ବ୍ୟବଧାନରେ ଥିବା ଯେଉଁ ଶ୍ମଶାନ, ଅସ୍ଥାୟୀ ଶ୍ମଶାନ କରାଯାଇଛି, ସେଇଟା ହିଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ ସମ୍ପନ୍ନ କରାଯିବ। ଆମ ସହିତ କିଛି ବ୍ୟକ୍ତିବିଶେଷ ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକ ରହିଛନ୍ତି, ପୂର୍ବତନ ବ୍ଲକ ଚେୟାରମ୍ୟାନ ମାନସଚନ୍ଦ୍ର ଆଚାର୍ଯ୍ୟ। କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚୂଡ଼ାନ୍ତ ହୋଇଛି ଏବଂ ଯେଉଁଭଳି ଭାବେ ରାଣା ପ୍ରତାପ ଦେଶ ପାଇଁ ନିଜର ବଳିଦାନ କଲେ, ଏ ନେଇ କ'ଣ କହିବାକୁ ଚାହିଁବେ? ନିଶ୍ଚିତ ଭାବେ ଇଏ ଆମ ମାଟିର ଗୌରବ। ଆଜି ରାଷ୍ଟ୍ର ପାଇଁ ଜଣେ ଆମ ଅଞ୍ଚଳର ପିଲା ଶହୀଦ ହୋଇଗଲା, ସେ ଶହୀଦକୁ ଅନ୍ତିମ ବିଦାୟ ଦେବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। ଆମେ ନିଶ୍ଚିତ ଭାବେ ସମ୍ମାନ ଦେବା ପାଇଁ ଦେବୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ ଅଞ୍ଚଳର ଯେମିତି ସସମ୍ମାନେ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ ସେଥିରେ କୌଣସି ପ୍ରକାର କମି କରାଯିବ ନାହିଁ, ସେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ଯାହା ଖବର ଆସିଲା ମୈଧରପୁର ପାଖାପାଖି ଆସିଗଲେଣି, ମୈଧରପୁର ପାଖା ଆଉ ଅଳ୍ପ ସମୟ ଭିତରେ ଆସିଲେ ଆମେ ଅପେକ୍ଷା କରି ରହିଛୁ ଆମ ଅଞ୍ଚଳର ଗର୍ବ ଗୌରବକୁ ଆମେ ଅନ୍ତିମ ବିଦାୟକୁ ମେଣ୍ଟିବୁ। କନ୍ଧମାଳ ପଞ୍ଚାୟତବାସୀ ବା ତାଳଚେରବାସୀ କେତେ ବଡ଼ ମାନେ କ୍ଷତି କରିବ? ନିଶ୍ଚିତ ଭାବରେ ଇଏ ବହୁତ ଅପରିଣୀୟ କ୍ଷତି, ହେଲେ ମଧ୍ୟ ଗର୍ବର କଥା ଆଜି ଆମ ଅଞ୍ଚଳର ଜଣେ ପିଲା ଦେଶ ପାଇଁ ଶହୀଦ ହୋଇଗଲା, ଭିଆଇପିମାନଙ୍କ ପାଖରେ ଯାଇ ଯାଉଥିଲା, ଆଜି ଶହୀଦ ହୋଇଗଲା, ଇଏ ମଧ୍ୟ ଗୋଟେ ଗୌରବ କଥା। ବିଶ୍ୱପକ୍ଷେ ଯେତିକି ମିଳମାଣ ଅଛନ୍ତି, ଯେତିକି ଶୋକସନ୍ତପ୍ତ ପରିବାର ବର୍ତ୍ତମାନ ଅଛନ୍ତି, ସେତିକି ମଧ୍ୟ ଗୌରବାନ୍ୱିତ ଅନୁଭବ କରୁଛନ୍ତି। ସିଧାସଳଖ ଚିତ୍ର ଦେଖାଇବା ପାଇଁ କହିବି, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ ରହିଛୁ ତାଙ୍କର ଶହୀଦ ରାଣା ପ୍ରତାପଙ୍କର ଯେଉଁ ପୈତୃକ ଗୃହ ରହିଛି ସେଇଠାରେ ଆମେ ରହିଛୁ ଏବଂ ଆପଣ ଦେଖିପାରୁଥିବେ ତାଙ୍କର ଘରକୁ ବର୍ତ୍ତମାନ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ଶୋକସନ୍ତପ୍ତ ପରିବାରକୁ ବର୍ତ୍ତମାନ ସେମାନଙ୍କର ଯେଉଁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି ରାଣା ପ୍ରତାପଙ୍କୁ, ସେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। କିଛି ଯାହା ମୁଁ କହୁଥିଲି, କିଛି ଦୂରତା ମଧ୍ୟରେ ପାଖାପାଖି 200 ମିଟର ଦୂରତାର ବ୍ୟବଧାନ ଭିତରେ ଅସ୍ଥାୟୀ ଭାବେ ଯେଉଁ ଶ୍ମଶାନ କରାଯାଇଛି ସେଠାରେ ପାଖାପାଖି ଚୂଡ଼ାନ୍ତ ପ୍ରସ୍ତୁତି ସରିଛି, ଯେହେତୁ ଯେଉଁ ଜାଗାଟି ଥିଲା ତାକୁ ବର୍ତ୍ତମାନ ସମତଳ କରାଯାଇଛି ଏବଂ ବ୍ୟାପକ ଯେହେତୁ ଲୋକଙ୍କର ସମାଗମ ହେବ ବୋଲି ଅନୁମାନ କରାଯାଉଛି, ୟାକୁ ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ବା ସ୍ଥାନୀୟ ଯେଉଁ ଗ୍ରାମବାସୀ ଅଛନ୍ତି ସେମାନେ ମଧ୍ୟ ନେତୃତ୍ୱ ନେଉଛନ୍ତି କିଭଳି ଭାବେ ସୁରୁଖୁରୁ ଭାବେ ଯେଉଁ ରାଣା ପ୍ରତାପଙ୍କର ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ କରାଯିବ ତାଙ୍କର ଶେଷକୃତ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ଇଏ ଦେଖନ୍ତୁ, ଇଏ ହେଉଛି ଶହୀଦ ରାଣା ପ୍ରତାପଙ୍କର ଯିଏ ଯାହା ମୁଁ କହୁଥିଲି ପୈତୃକ ଘର, ଅନେକାଂଶରେ ତାଙ୍କର ଯେଉଁ ସମ୍ପର୍କୀୟ ହୁଅନ୍ତୁ ବା ଏଠିକାର ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ
ଯବାନ ଆସୁଛନ୍ତି ଏବଂ ଯେହେତୁ ସେ ଶୋକସନ୍ତପ୍ତ ପରିବାର ରହିଛି ସମସ୍ତେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସୁଛନ୍ତି। କିଛି ସମୟର ବ୍ୟବଧାନ ଭିତରେ ପାର୍ଥିବ ଶରୀର ଆସି ପହଞ୍ଚିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଯେଉଁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବା ପରେ ଶେଷକୃତ ସମ୍ପନ୍ନ ହେବ। ଯେହେତୁ ରାଣା ପ୍ରତାପ ଯିଏ ସିଏ ଘରର ଏକମାତ୍ର ପୁଅ ଥିଲେ, ବାପା ମାଙ୍କର ଅନେକ ଆଶା ଥିଲା ତାଙ୍କ ଉପରେ। ବାପା ମଧ୍ୟ ତାଙ୍କୁ ଚାହୁଁଥିଲେ ଯେ ରାଣା ପ୍ରତାପ କିଭଳି ମିଲିଟାରୀରେ ଯୋଗଦାନ କରନ୍ତୁ ଏବଂ ଏହି କ୍ରମରେ ସେ ମିଲିଟାରୀରେ ମଧ୍ୟ ଯୋଗଦାନ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ତାଲଚେରର ବଲଣ୍ଡା କଲେଜରେ ପାଠ ପଢ଼ିବା ପରେ ସିଏ ପରବର୍ତ୍ତୀ ସମୟରେ ଅନୁଗୁଳର ଯେଉଁ ମହାବିଦ୍ୟାଳୟ ରହିଛି ସେଇଠାରେ ହିଁ ପାଠ ପଢୁଥିଲେ ଏବଂ ସେଠାରେ ପାଠ ପଢିବା ଭିତରେ ଆଜି ଯେତିକି ଦୁଃଖରେ ଭାଙ୍ଗି ପଡିଥିବେ ସେତିକି ଗୌରବ ଅନୁଭବ କରୁଥିବେ ନିଜ ପୁଅ ପାଇଁ। ଭଗବାନ କରନ୍ତୁ ସେମାନଙ୍କ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ମନୋବଳ ତାଙ୍କର ଦୃଢ଼ କରନ୍ତୁ। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ତମାମ ସୂଚନା ପାଇଁ। ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ହୁଏତ ଫେରିବୁ।